ଆସନ୍ତୁ ଆଜି ଆମେ ଗୀତ ସଙ୍ଗୀତ 23 ପର୍ବ ପଠନ କରିବା। ଏଠାରେ 1 ରୁ 6 ପଦ ଯାଏ ଅଛି। ଆମେ ଗୋଟେ ପଦକୁ ଆମେ ଆଲୋଚନା କରିବା। ମୋର ପ୍ରିୟମାନେ, ଯଦି ଆପଣମାନଙ୍କ ପାଖରେ ବାଇବଲ ଅଛି ତାହେଲେ ଆପଣମାନେ ଖୋଲିକି ଦେଖିପାରନ୍ତି। ପଢ଼ୁଅଛି, ଆପଣମାନେ ଶୁଣନ୍ତୁ। ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ସେ କୋମଳ ତୃଣମୂଳ ସ୍ଥାନରେ ମୋତେ ଶୟନ କରାନ୍ତି। ସେ ସ୍ଥିର ଜଳ ପାଖେ ପାଖେ ମୋତେ କଢ଼ାଇ ନିଅନ୍ତି। ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି। ସେ ଆପଣ ନାମ ସକାଶୁ ଧର୍ମପଥରେ ମୋତେ କଢ଼ାଇ ନିଅନ୍ତି। ଏଣୁ ମୁଁ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ। କାରଣ ତୁମ୍ଭେ ମୋହର ସହବର୍ତ୍ତୀ, ତୁମ୍ଭର ପାଞ୍ଚଣ ଓ ତୁମ୍ଭର ବାଡ଼ି ମୋତେ ସାନ୍ତ୍ୱନା ଦିଅନ୍ତି। ତୁମ୍ଭେ ଶତ୍ରୁଗଣଙ୍କ ସାକ୍ଷାତରେ ମୋ ସମ୍ମୁଖରେ ମେଜ ସଜାଉଅଛ। ତୁମ୍ଭେ ତୈଳରେ ମୋ ମସ୍ତକ ସିକ୍ତ କରୁଅଛ। ମୋ ପାନ ପାତ୍ର ଉଛୁଳି ପଡ଼ୁଅଛି। ନିଶ୍ଚୟ ମଙ୍ଗଳ ଓ ଦୟା ମୋହର ଜୀବନ ଯାଏ ମୋର ପଶ୍ଚାତଗାମୀ ହେବ। ପୁଣି ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି। ମୋର ପ୍ରିୟମାନେ, ଏଠାରେ ଆମେ ଦେଖିପାରୁଛୁ ଯେ ଗୀତ ରଚକ ଦାଉଦ ଏ 23 ପର୍ବରେ ସଦାପ୍ରଭୁକୁ ନିଜର ପ୍ରତିପାଳକ ଭାବେ ସେ ଆଖ୍ୟା ଦେଉଅଛନ୍ତି। କାରଣ ସେ ନିଜ ଜୀବନକୁ ପ୍ରଥମ ସ୍ଥାନ ପ୍ରଭୁଙ୍କ ଠାରେ ସମର୍ପଣ କରୁଅଛନ୍ତି। ମୋର ପ୍ରିୟମାନେ, ଆଜି ଏମାନେ ପ୍ରଭୁଙ୍କ ଠାରେ ନିଜକୁ ପ୍ରଥମେ ସମର୍ପଣ କରିବା, ତାହେଲେ ପରମେଶ୍ୱର ଆମମାନଙ୍କର ପ୍ରତିଟି ଭୋଜକୁ, ଆମମାନଙ୍କ ପ୍ରତିଟି ଭାରକୁ ସେ ବହନ କରିବେ। କାରଣ ସେ ମାତୃ ପୁସ୍ତକରେ ମଧ୍ୟ କହନ୍ତି, ଏ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକେ ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ମୋର ପ୍ରିୟମାନେ, ସେ ଆମମାନଙ୍କୁ ଆହ୍ୱାନ କରୁଅଛନ୍ତି, ନିଜର ଭାରକୁ ମୋ ଉପରେ ପକାଅ। କାରଣ ଆମମାନେ ନିଜର ଭାରକୁ କେବେ ହେଲେ ଆମମାନେ ପ୍ରଭୁଙ୍କ ନିକଟରେ ଦେଇନଥାଉ। ଏ ନିଜର ପାପ ଭାରକୁ ବହି ଆମମାନେ ଏ ଜଗତରେ ସବୁବେଳେ ଚାଲିଥାଉ। ସବୁବେଳେ ଆମମାନେ ନିଜର ଭାରକୁ ବହନ କରି ଆମମାନେ ଆଗକୁ ବଢ଼ିଥାଉ। ଯାହାଫଳରେ ଆମମାନଙ୍କ ଜୀବନରେ ସବୁ ସମୟରେ କେବଳ ଦୁଃଖ, କଷ୍ଟ, ଅସୁବିଧା, ସମସ୍ୟା, ଅନେକ ରୋଗ, ଅନେକ ଆପଦ, ଅନେକ ବିପଦ ଆମମାନଙ୍କ ସମ୍ମୁଖରେ ସବୁବେଳେ ଘେରି ହେଇ ରହିଥାଏ। କାହିଁକି? ଆମମାନେ ସେଇ ପାପମୟ ଭୋଜକୁ ସବୁବେଳେ ବହନ କରିଥାଉ। କାରଣ ପରମେଶ୍ୱର ବା ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ କହୁଅଛନ୍ତି, ଆହ୍ୱାନ କରୁଅଛନ୍ତି, ନିଜର ପାପର ଭାରକୁ ମୋତେ ଦିଅ, ନିଜର ଭାରକୁ ମୋତେ ଦିଅ, ମୁଁ ତୁମମାନଙ୍କର ଭାରକୁ ବହନ କରିବି ଏବଂ ମୋର ସେଇ ଭାରକୁ ମୁଁ ତୁମମାନଙ୍କୁ ଦେବି। ମୋର ପ୍ରିୟମାନେ, ଆମମାନେ କେବେ ହେଲେ ନିଜର ସେହି ଭୋଜରେ ଭାରାକ୍ରାନ୍ତ ସେଇ ଭାରକୁ ଆମମାନେ ପରମେଶ୍ୱରଙ୍କୁ କେବେ ବି ଦେଉନା। କେବଳ ଆମମାନେ ସେଇ ଅଧିକ ଭୋଜଗ୍ରସ୍ତ ସେଇ ଭାରକୁ ସବୁବେଳେ ବହିବା ପାଇଁ ଆମମାନେ ଏଇ ଜଗତରେ ଇଚ୍ଛା କରିଥାଉ। କିନ୍ତୁ ମୋର ପ୍ରିୟମାନେ, ମୋର ଅନୁରୋଧ, ଏଠାରେ ଗୀତ ରଚକ ଦାଉଦ ନିଜର ପ୍ରତିଟି ବିଷୟ ପରମେଶ୍ୱରଙ୍କୁ ପ୍ରଥମ ଆଖ୍ୟା ଦେଉଅଛନ୍ତି। ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ମୋର ପ୍ରିୟମାନେ, ଗୀତ ରଚକ ଦାଉଦ ଏଠାରେ ପ୍ରଭୁଙ୍କୁ ନିଜର ପ୍ରତିପାଳକ, ନିଜ ଜୀବନର ପ୍ରତିପାଳକ ଭାବରେ, ନିଜ ପରିବାରର ପ୍ରତିପାଳକ ଭାବେ ସେ ପ୍ରଭୁଙ୍କୁ ନିଜ ପରିବାରର ସଦସ୍ୟ ଭାବେ ସେ ନିଯୁକ୍ତ କରୁଅଛନ୍ତି। ମୋର ପ୍ରିୟମାନେ, ଯେତେବେଳେ ଆମମାନେ ଏ ଗୀତ ରଚକ ଦାଉଦଙ୍କ ଦ୍ୱାରା ଶିଖୁଅଛୁ ଯେ ପରମେଶ୍ୱରଙ୍କୁ ଯେତେବେଳେ ଆମମାନେ ନିଜ ପରିବାରର ସଦସ୍ୟ କରୁଅଛୁ, ତାହେଲେ ଆମମାନଙ୍କୁ କୌଣସି ଅଭାବ ହେବ ନାହିଁ କିମ୍ବା ଆମମାନଙ୍କ ପରିବାରରେ କୌଣସି ସମସ୍ୟା ହେବ ନାହିଁ। କାରଣ ଯେଉଁମାନେ ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦିଅନ୍ତି,
ସେମାନଙ୍କ ଜୀବନରେ କେବେ ହେଲେ ଅସୁବିଧା ବା କୌଣସି ସମସ୍ୟା ସେମାନଙ୍କ ଜୀବନରେ ଆସିନଥାଏ। କାରଣ ସେ ପରିବାରରେ ଜଣେ ପବିତ୍ର ଈଶ୍ୱର ସବୁବେଳେ ରହିଥାନ୍ତି। କାରଣ ଆମମାନଙ୍କ ପରିବାରର ଯେତେବେଳେ ପରମେଶ୍ୱରଙ୍କୁ ନିଜର ପରିବାରର ସଦସ୍ୟ ଭାବରେ ଆମେ ଯେତେବେଳେ ବାଛୁଅଛୁ ମୋର ପ୍ରିୟମାନେ, ତାହେଲେ ପରମେଶ୍ୱର ଆମମାନଙ୍କ ପରିବାରର ପ୍ରତ୍ୟେକଟି ଭୋଜବାରକୁ ସେ ନିଜେ ବୁଝିବେ। କ'ଣ ଅଭାବ ଅଛି, କ'ଣ ସମସ୍ୟା ଅଛି, କ'ଣ ଅସୁବିଧା ଅଛି, ସେ ପ୍ରତ୍ୟେକଟି ସେ ଘରର ମୁଖିଆ ଭାବରେ ଆମମାନଙ୍କ ପରିବାରକୁ ସେ ପ୍ରତିପୋଷଣ କରିବେ। ତାହେଲେ ଯାଇ ଆମମାନଙ୍କ ଜୀବନରେ ଆମମାନଙ୍କ ପରିବାର ମଧ୍ୟରେ ଆଶୀର୍ବାଦ ଆସିପାରିବ। ତେଣୁ ମୋର ଅନୁରୋଧ ମୋର ପ୍ରିୟମାନେ, ଆପଣମାନେ ମଧ୍ୟ ଗୀତରଚକ ଦାଉଦଙ୍କ ପରି ସଦାପ୍ରଭୁଙ୍କୁ ନିଜର ପ୍ରତିପାଳକ ଭାବରେ ବାଛନ୍ତୁ। ମୁଁ ଆପଣମାନଙ୍କୁ ବାଛନ୍ତୁ କିମ୍ବା ନ ବାଛନ୍ତୁ ଏହା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ନାହିଁ, କିନ୍ତୁ ଆପଣମାନଙ୍କ ନିଜ ମତକୁ ଆପଣମାନେ ନିଜେ ପ୍ରକାଶ କରିପାରନ୍ତି। ବାସ୍ତବରେ ମୁଁ କେମିତି ଜୀବନ ବିତାଉଅଛି ଏବଂ ବାସ୍ତବରେ ମୋ ଜୀବନରେ ଈଶ୍ୱର ଅଛନ୍ତି କି ନାହିଁ, ବାସ୍ତବରେ ମୋ ଜୀବନରେ ଆଜି ପର୍ଯ୍ୟନ୍ତ ମୁଁ ଉଦ୍ଧାର ପାଇଅଛି କି ନାହିଁ। କାରଣ ମୋର ପ୍ରିୟମାନେ, ଯୀଶୁଖ୍ରୀଷ୍ଟ 2000 ବର୍ଷ ପୂର୍ବେ ଏ ଜଗତକୁ ଆସିଲେ କେବଳ ଆମମାନଙ୍କର ପାପର ଭାରକୁ ସେ ଦୂର କରିବା ନିମନ୍ତେ, ଆମମାନଙ୍କର ସେଇ ପାପର ଭାରକୁ ସେ ଆମଠାରୁ ଛଡ଼େଇ ନେବା ନିମନ୍ତେ। ଅଲରେଡ଼ି ସେ ଆମମାନଙ୍କର ପାପର ଭାରକୁ ସେ କାଳବରୀ କ୍ରୁଶରେ ଟଙ୍ଗେଇ ଅଛନ୍ତି ମୋର ପ୍ରିୟମାନେ। କାରଣ ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରନ୍ତି ସେମାନେ ଈଶ୍ୱରଙ୍କର ସେଇ ପରିତ୍ରାଣର ସମ୍ବାଦକୁ ଶୁଣୁଅଛନ୍ତି ଏବଂ ତାଙ୍କ ଜୀବନରୁ ସେମାନେ ସେ ପାପର ଭାରରୁ ସେମାନେ ମୁକ୍ତ ହେଉଅଛନ୍ତି। ଯେଉଁମାନେ ନିଜକୁ ସମର୍ପଣ କରନ୍ତି, ଯେଉଁମାନେ ନିଜର ମନକୁ ପରିବର୍ତ୍ତନ କରି ଯୀଶୁଖ୍ରୀଷ୍ଟଙ୍କ ଠାରେ ନିଜ ଜୀବନକୁ ସମର୍ପଣ କରନ୍ତି, ସେମାନେ ଉଦ୍ଧାର ପ୍ରାପ୍ତ ହୁଅନ୍ତି। ପରମେଶ୍ୱର ସେମାନଙ୍କ ପରିବାରକୁ ପ୍ରତିପାଳନ କରିବାକୁ ଚାହାନ୍ତି ମୋର ପ୍ରିୟମାନେ। ତେଣୁ ଆପଣମାନେ ଚିନ୍ତା କରନ୍ତୁ ଯେ ଏ ଖ୍ରୀଷ୍ଟିଆନ ହେଲେ ସୁଦ୍ଧା ଆପଣମାନେ ବାସ୍ତବରେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେଉଅଛନ୍ତି କି? ରବିବାର ହେଲେ କେବଳ ଚର୍ଚ୍ଚ ଘରରେ ଯିବା, ପ୍ରାର୍ଥନା ଉପାସନା କରିବା ତାହା ଆମମାନଙ୍କ ପାଇଁ ଯଥେଷ୍ଟ ନୁହେଁ। ତାହା ଗୋଟିଏ ନାମଧାରୀ ଖ୍ରୀଷ୍ଟିଆନ ଭାବରେ ଆମମାନେ ଗୋଟିଏ କ୍ରମିକ ଭାବରେ ସବୁଦିନ ତାହା ଆମେ କରି ଆସୁଅଛୁ। କାରଣ ତାହା ଗୋଟିଏ ରୀତି ରିବାଜ ଅନୁସାରେ ଆମମାନଙ୍କ ପରିବାରରେ ତାହା ଆସୁଅଛି। କିନ୍ତୁ ମୋର ପ୍ରିୟମାନେ ଈଶ୍ୱରଙ୍କ ଠାରେ ନିଜ ଜୀବନକୁ ଆମେ ପ୍ରଥମ ସ୍ଥାନ ଦେବା ଆବଶ୍ୟକ। ଏଠାରେ 2 ପଦରେ ମଧ୍ୟ ଆମେ ଦେଖିବା, ସେ କୋମଳ ତୃଣମୟ ସ୍ଥାନରେ ମୋତେ ଶୟନ କରାନ୍ତି, ସେ ସ୍ଥିର ଜଳ ପାଖେ ପାଖେ ମୋତେ କଢ଼ାଇ ନିଅନ୍ତି, ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି, ସେ ଆପଣ ନାମ ସକାଶୁ ଧର୍ମ ପଥରେ ମୋତେ କଢ଼ାଇ ନିଅନ୍ତି। ଏଠାରେ ଆମେ ଗୀତ ରଚକ ଦାଉଦ ସମ୍ପୂର୍ଣ୍ଣ ଭାବରେ ନିଜ ଜୀବନର ପ୍ରତିଟି ବିଷୟକୁ ସେ ପରମେଶ୍ୱରଙ୍କ ସମ୍ମୁଖରେ ରଖୁଅଛନ୍ତି ବା ପରମେଶ୍ୱର ଯେତେବେଳେ ପରମେଶ୍ୱରଙ୍କୁ ସେ ନିଜ ଜୀବନରେ ପ୍ରଥମ ସ୍ଥାନ ଦେଉଅଛନ୍ତି, ପରମେଶ୍ୱର ତାଙ୍କ ଜୀବନରେ କେଉଁ ପ୍ରକାର ଆଶୀର୍ବାଦ କରୁଅଛନ୍ତି ଏବଂ କିପରି ଭାବରେ ନିଜର ପରିବାରକୁ ନିଜର ପ୍ରତିଟି ଭୋଜବାରକୁ ପରମେଶ୍ୱର ବହନ କରୁଅଛନ୍ତି ତାହା ସେ ନିଜେ ପ୍ରକାଶ କରୁଅଛନ୍ତି ସାକ୍ଷ୍ୟ ସ୍ୱରୂପେ। ମୋର ପ୍ରିୟମାନେ, ଏଠାରେ ଯଦି ଆପଣମାନେ କ୍ରମିକ ଭାବରେ ଯଦି 1ରୁ 6 ପଦ ଯାଇ ପଢ଼ିବେ, ତାହେଲେ ଦାଉଦଙ୍କ ଜୀବନର ପ୍ରତିଟି ଉପକାରିତା ବିଷୟକୁ ଆପଣମାନେ ଜାଣିପାରିବେ। ତେଣୁ ମୋର ପ୍ରିୟମାନେ, ମୋର ଅନୁରୋଧ, ଆସନ୍ତୁ ଆମେମାନେ ଈଶ୍ୱରଙ୍କ ଠାରେ ନିଜ ଜୀବନକୁ ସମୀକ୍ଷା କରିବା, ନିଜର ଭାରକୁ ନିଜର ସେହି କଠିନ ଭାରକୁ ଆମେ ପରମେଶ୍ୱରଙ୍କ ଠାରେ ସମର୍ପଣ କରୁ ଏବଂ ଯୀଶୁଖ୍ରୀଷ୍ଟଙ୍କର ସେହି ସହଜ ଏବଂ ଉଶ୍ୱାସ ଭାର ଯାହାକି ତାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମେ ପାଇଥାଉ। ସେ ଆମମାନଙ୍କ ଠାରୁ କୌଣସି ବିଷୟ ଆଶା କରନ୍ତି ନାହିଁ। କାରଣ ଆପଣମାନେ ଯଦି ପୁରାତନ ନିୟମରେ ଗୋଟିଏ ବ୍ୟବସ୍ଥାକୁ ଆପଣମାନେ ଦେଖିବେ, ସେଠାରେ ନିଜର ପାପକୁ ଦୂର କରିବା ନିମନ୍ତେ ଅନେକ ପ୍ରକାର ବଳି ଦେବାକୁ ପଡ଼ୁଥିଲା, ଯାହାକି ପ୍ରତ୍ୟେକଙ୍କ ନିମନ୍ତେ ତାହା ସାଧ୍ୟ ହୋଇପାରୁନଥିଲା। ଯେଉଁମାନଙ୍କ ଠାରେ ପଇସା ଅଛି ସେମାନେ ଯଦି ବା ସେମାନଙ୍କୁ ମେଣ୍ଢା ଦରକାର ହୁଏ,
କିମ୍ବା ଗୋରୁ ଦରକାର ହୁଏ କିମ୍ବା ଛେଳି ଦରକାର ହୁଏ, ଯାହା ସେମାନଙ୍କ ପାପର ପ୍ରାୟଶ୍ଚିତ ନିମନ୍ତେ ଯେକୌଣସି ବିଷୟ ଦରକାର ହୁଏ, ସେମାନେ ତାହା କିଣି ପ୍ରଧାନ ଯାଜକଙ୍କ ନିକଟରେ ନେଇ ତାହା ସେମାନେ ବଳୀକୃତ କରିବା ଦ୍ୱାରା ସେ ପଶୁ ଉପରେ ନିଜର ପାପ ରୂପ ଭାର ବା ହସ୍ତ ଥୋଇବା ଦ୍ୱାରା ସେମାନଙ୍କର ପାପ କେବଳ ଗୋଟିଏ ବର୍ଷ ପାଇଁ କ୍ଷମା ପ୍ରାପ୍ତ ହେଉଥିଲା। ତାହା ବି ଏଭରଲାଷ୍ଟିଂ ନୁହେଁ, କେବଳ ଅଳ୍ପ କ୍ଷଣ ପାଇଁ, ଗୋଟିଏ ବର୍ଷ ପାଇଁ। ପୁଣି ଥରେ ଯଦି ସେମାନେ ପାପ କରନ୍ତି ତାହେଲେ ସେମାନଙ୍କର ସେ ପବିତ୍ରତାର ସେଇ ଚାର୍ଜ ବା ଯେଇ ପବିତ୍ରତାର ସେଇ କ୍ଷମାପ୍ରାପ୍ତର ସେଇ ବ୍ୟାଟେରୀ ସରିଯାଉଥିଲା। ତେଣୁ ମୋର ପ୍ରିୟମାନେ, ଏବେ ପରମେଶ୍ୱର ସେଇ ବିଷୟକୁ ଦେଖିଲେ ଯେ ପଶୁ ବଳରେ କୌଣସି ମଣିଷର ପାପ ସବୁଦିନ ପାଇଁ କ୍ଷମାପ୍ରାପ୍ତ ହୋଇପାରୁନାହିଁ। ତେଣୁ ମଣିଷର ବଳି କିମ୍ବା ପବିତ୍ର ବଳି ଅନନ୍ତକାଳ ନିମନ୍ତେ ଦରକାର ହେବା ପାଇଁ ସେ ନିଜେ ପ୍ରସ୍ତୁତ କଲେ ଏବଂ ଯୀଶୁଖ୍ରୀଷ୍ଟଙ୍କୁ ଆମମାନଙ୍କ ନିମନ୍ତେ ଏ ଜଗତର ପାପ ନିମନ୍ତେ ସେ ପ୍ରେରଣ କଲେ। ମୋର ପ୍ରିୟମାନେ, ଆପଣମାନେ ନିଜେ ଚିନ୍ତା କରନ୍ତୁ, ଆମମାନଙ୍କର ପାପ ନିମନ୍ତେ ସେ କାଳବରୀ କ୍ରୁଶରେ ରକ୍ତ ଝରାଇଲେ, ଶେଷ ଟୋପା ପର୍ଯ୍ୟନ୍ତ ସେ ରକ୍ତ ଆମମାନଙ୍କ ପାଇଁ ଝରାଇଲେ, କେବଳ ଆମମାନଙ୍କର ପାପ ପବିତ୍ରତା ବା ଆମମାନଙ୍କର ପାପକୁ କ୍ଷମା କରିବା ନିମନ୍ତେ। ତେଣୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ପରମେଶ୍ୱରଙ୍କ ଠାରେ ଆପଣ ନିଜେ ନିଜ ନିଜ ଜୀବନକୁ ଆପଣମାନେ ସମୀକ୍ଷା କରନ୍ତୁ। ପରମେଶ୍ୱର ଆପଣଙ୍କ ଜୀବନକୁ ଏବଂ ଆପଣଙ୍କ ପରିବାରକୁ ବଦଳି ଦେଇପାରନ୍ତି। ମୋର ପ୍ରିୟମାନେ, କାରଣ ତାହାଙ୍କ ଦ୍ୱିତୀୟ ଆଗମନ ଅତି ସନ୍ନିକଟ ଅଟେ। ତେଣୁ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ। ମୁଁ କେବଳ ଆପଣମାନଙ୍କୁ କହିବାକୁ ଚାହେଁ ନାହିଁ, ଆମମାନେ ସମସ୍ତେ ପ୍ରସ୍ତୁତ ହେବା ଆବଶ୍ୟକ, କାରଣ ପ୍ରଭୁଙ୍କ ଦିନ ଅତି ସନ୍ନିକଟ ଅଟେ, ଯାହାକି ଆମମାନେ ପରମେଶ୍ୱରଙ୍କ ଠାରେ ନିଜ ଜୀବନକୁ ସମର୍ପଣ କରିବା ଏବଂ ତାହାଙ୍କଠାରେ ନିଜ ଜୀବନକୁ ଅର୍ପଣ କରି ପବିତ୍ରତାର ଜୀବନ କାଟିବା ପାଇଁ ଆମମାନେ ପରମେଶ୍ୱରଙ୍କ ଠାରେ ଗୁହାରି କରିବା। ତେଣୁ ମୋର ପ୍ରିୟମାନେ, ମୁଁ ଅଧିକ କିଛି କହିବାକୁ ଚାହେଁ ନାହିଁ। ଆପଣମାନେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରନ୍ତୁ। ଗୀତ ରଚକ ଦାଉଦ ଯେମିତି ସଦାପ୍ରଭୁଙ୍କୁ ନିଜର ପ୍ରତିପାଳକ ଭାବରେ ସେ ନିଜ ପରିବାରର ସଦସ୍ୟ ଭାବରେ ସେ ଗଣିତ କରୁଅଛନ୍ତି, ସେପରି ମଧ୍ୟ ଆପଣମାନେ ଥରେ ପରମେଶ୍ୱରଙ୍କୁ ନିଜର ପ୍ରତିପାଳକ ଭାବରେ ନିଜର ପରିବାରର ସଦସ୍ୟ ଭାବରେ ଆପଣମାନେ ବାଛନ୍ତୁ। ତାପରେ ଆପଣମାନେ ଜାଣିପାରିବେ ଆପଣଙ୍କ ପରିବାରରେ କ'ଣ ବିଷୟ ପରିବର୍ତ୍ତିତ ହେଉଅଛି ଏବଂ କେଉଁ କେଉଁ ବିଷୟ ଆପଣଙ୍କ ଜୀବନରେ ପରିବର୍ତ୍ତିତ ହେଉଅଛି ତାହା ଆପଣମାନେ ଜାଣିପାରିବେ। ତେଣୁ ମୋର ପ୍ରିୟମାନେ, ଆପଣମାନଙ୍କୁ ଏ ଅଳ୍ପ ବାକ୍ୟ ଶୁଣିଥିବା ଦ୍ୱାରା ଏବଂ ଶେଷ ପର୍ଯ୍ୟନ୍ତ ଆମମାନଙ୍କ ସହିତ ଜଡ଼ିତ ହୋଇଥିବା ହେତୁ ଆପଣମାନଙ୍କୁ ବିଶେଷ ଧନ୍ୟବାଦ ଦିଏ।